ବୁଝିଲୁ ଲବଙ୍ଗ କଣ ହେଲା? ପଣ୍ଡା ଗୋସେଇଁ ଯେତେବେଳେ ସେଇ ଶୁଖିଲା ତାଳପତ୍ର ପୋଥିଟା ଦେଖେଇ ଦେଇଛନ୍ତି, ଦେଖୁନୁ ଦେଖୁନୁ ମୋ ମୁହଁ କଥା ନୁହଁ, ଠାକୁରଙ୍କର ମୁଖ ନିଶ୍ଚିତ ବାଣୀ, ତାଳପତ୍ର ପୋଥିରେ ଲେଖା ହେଇଛି, ଲେଖା ଅଛି। ବାସ ସୁମନା କଣ କଲା ଜାଣିଛୁ ନା? କଣ ସେ ଲେଖୁନ ଧରି ତିନି ଗାର କାଟି ଦେଇ ଚିରି ଦେଲା। ନାରୀ ଅବଳା ଦୁର୍ବଳା ନାରୀ, ସେ ମାଙ୍କଡଟା ଅମ୍ଳାନ ପାରିଜାତର ମୂଲ ବୁଝିବ କୋଉଠୁ? କଣ କହିଲ କଣ କହିଲ? ଆରେ ନା କହି ନ କହି ତ ଭାରି ବଡ ବଡ କଥା କହି ଯାଉଛନ୍ତି। ମୁଁ କଣ ବଡ କଥା କହି? ଭାରି ବଡ ବଡ କଥା କହି ଯାଉଛ ତ। କୋଉଠି ବଡ କଥା କହିଲୁ? କଣ କହିଲ? ମାଙ୍କଡ ଭାଇ, ତମେ ନାରୀ ମାନଙ୍କୁ ମାଙ୍କଡ ସାଙ୍ଗରେ ସମାନ କରିଦେଲନି, କହୁଛ କଣ ନା? ମୁଁ କଣ କହିଲି? ଧନମଣି ପଛ କଥା ଟିକେ ମନେ ପକାନି। କେତେ ପଛ କଥା? ନାରୀ ଜାତି ମାଙ୍କଡ ନୁହଁ ଆଉ କଣ? କେତେ ପଛ କଥା? ନାଇଁ, ନାରୀ ଜାତି ମାଙ୍କଡ ନୁହଁ ଆଉ କଣ? କଣ କେମିତି ମାଙ୍କଡ? ପର ବୁଦ୍ଧିରେ ଯୋଉମାନେ ଚାଲନ୍ତି ସେମାନେ ଠିକ ମାଙ୍କଡ। ମାଙ୍କଡ କଣ ପର ବୁଦ୍ଧିରେ ଚାଲୁଥିଲେ? ଦେଖୁ ନା, ମାଙ୍କଡ ନାଚ ହଉଥିବ, ଜଣେ କେଳା ତାକୁ ବାଡି ଧରିକି କହୁଥିବ ତୁ ଏଠିକି ଚଳ, ସେ ଏଠିକି ଯାଉଥିବ। ଆଚ୍ଛା, ତୁ ଏଇଟା ଖା, ସେ ଏଇଟା ଖାଉଥିବ। ଆଚ୍ଛା, କେବଳ ପୁରୁଷ ପୁଅ ଗୀତରେ ନାରୀମାନେ ଏବେ ଚଳୁଛନ୍ତି। ଆଉ ନାରୀମାନେ ମାଙ୍କଡ ନୁହଁ ଆଉ କଣ? ମାଙ୍କଡ ସାଥିରେ ସମାନ। ସତ୍ୟରେ? ଆଚ୍ଛା, ମାଙ୍କଡ ସାଥିରେ ସମାନ ନୁହଁ, ଏଇ କଥା କହୁଛଟି? ଏଇ କଥା କହୁଛି କଣ? ମାଙ୍କଡ ମାନେ ଆଜିକାଲି ପିନ୍ଧୁନାହାନ୍ତି। କାହିଁକି ପିନ୍ଧୁନାହାନ୍ତି ପଚାରୁ? କାହିଁକି ତାଙ୍କ ପାଇଁ କି କପଡା ନାହିଁ? ଆଉ ମାଙ୍କଡ ମାନେ ପିନ୍ଧୁନାହାନ୍ତି ଏବେ ନାରୀମାନେ ମାଙ୍କଡ ସାଥିରେ, ନାରୀମାନେ ପିନ୍ଧୁନାହାନ୍ତି। ଆରେ ନାରୀମାନେ ଆଜିକାଲି ଶାଢୀ ପିନ୍ଧୁନାହାନ୍ତି ରେ ବଳିଆ। ସେଥିପାଇଁ ଦୋଷ କଣ ନାରୀର? ଆଉ କାହାର ଦୋଷ? କୃଷ୍ଣଙ୍କର ଦୋଷ। ମୂର୍ଖ, କୃଷ୍ଣଙ୍କର ଦୋଷ ନାରୀମାନେ ଶାଢୀ ପିନ୍ଧିଲେ କୃଷ୍ଣଙ୍କର ଦୋଷ? କି ଅସମ୍ଭବ କଥା! ଦ୍ୱାପର ଯୁଗରେ କୃଷ୍ଣଙ୍କର ଦୋଷ ନାରୀମାନେ ନ ପିନ୍ଧିବାର ଦୋଷ ହେଲା କୃଷ୍ଣଙ୍କର। କେମିତି କୃଷ୍ଣଙ୍କର ଦୋଷ ହେଲା? ଗୋଟାଏ ଝିଅ ଦ୍ୱାପର ଯୁଗରେ ଡାକିଦେଲା ବିକଳରେ, ସିଏ ହେଲେ ପାଞ୍ଚାଳି। ଆଚ୍ଛା, ଡାକିଲେ ହେ ପ୍ରଭୁ, ହଁ ଦୁଃଶାସନ ମୋତେ ଆରମ୍ଭ କରୁଛି ପ୍ରଭୁ, ତମେ ରକ୍ଷା କର। ହଁ, ଭିଡ଼ାଉଟରା କରୁଛି ପ୍ରଭୁ, ତମେ ରକ୍ଷା କର। ଆଚ୍ଛା, ପ୍ରଭୁ କୋଉଠି ଥିଲେ? ଝପିକିନି ଆସି କୋଟି ବସ୍ତ୍ର ଦେଇଦେଲେ। ଆଚ୍ଛା, ଯେତେବେଳେ କୋଟି ବସ୍ତ୍ର ପ୍ରଭୁ ଦେଇଦେଲେ, ହଁ ଆଉ ଲୁଗା ଗୋଦାମରେ ଲୁଗା ଅଛି ନାଇଁ? ଆଉ ଲୁଗା ନାହିଁ। ନାରୀମାନେ ସିନା ଲୁଗା ଥିଲେ ପିନ୍ଧିଥାନ୍ତେ। ଆଚ୍ଛା, ସବୁଯାକ ତ କୃଷ୍ଣ ଗୋଟାଏ ଝିଅକୁ ଦେଇଦେଲେ ଆଉ କଣ? ଆଉ ନାହିଁ, ଯୋଉ ଗୋଦାମକୁ ଝିଅ ପିଲାମାନେ ଗଲେ ଖାଲି ଜିନ୍ ପ୍ୟାଣ୍ଟ ଗୋଟାଏ ଗୋଟାଏ ନାଇଟି ପଡିଛି। ଆଚ୍ଛା, ଆଉ ଲୁଗା ନାହିଁ। ଏବେ ଝିଅ ପିଲାମାନେ ଜିନ୍ ପ୍ୟାଣ୍ଟ ପିନ୍ଧିଲେ, ଟି ସାର୍ଟ ପିନ୍ଧିଲେ, ଆଉ ନାରୀମାନେ ଏବେ ଗୋଟାଏ କଣ ବେକଠୁ ଗଳେଇ ଦେଲେ, ପୁରା ସୁବିଧା ହେଇଗଲା ପାଦ ଯାକେ। ଆଉ ଆଚ୍ଛା, ନ ପିନ୍ଧିବାର ଦାୟୀ ହଉଛନ୍ତି କୃଷ୍ଣ। ସତେ? ଆଜ୍ଞା। ଆଚ୍ଛା, ତୋତେ କେହି ବାଧିଲା କହିଲୁ? କଣ ବାଧିବନି? ନ କହି ନ କହି କେତେ କଥା କହିଗଲଣି। ହଇ, ତମେ ପୁରା ତାଙ୍କ ଭାଇ, ହଁ ସେଇଥିପାଇଁ ବାଧୁଥିବ। ହେଇଟି ଅନେବା ପଥର ଚକି, ତତେ ମୁଁ ଦେବି କାଖରେ ଯାକି, ପାରିବୁନି ଜମା ଖସି, ମତେ ଦେଖଉଛି ଭାଉ। ମୋର ସେମିତିଆ ଭାଗ୍ୟ କାହିଁ, କାଖ ଯାକେ ଯିବି ମୁଁ? ଆଚ୍ଛା, କାଖ ଯାକେ ଯିବା ପାଇଁ ହେଲେ ହେମିତିଆ ଭାଗ୍ୟ ଦରକାର। ଆଚ୍ଛା, ଆଗକୁ ତ ଭାଗ୍ୟ ଆସିବ, ଆସିବ। ହେ ପ୍ରଭୁ, ହେଇଟି ଧନମଣି ପଛ କଥା ଟିକେ ମନେ ପକେଇଦେବି? ମନେ ପକେଇଲି କଣ? ପଡୁନି ମାନେ କହିଲୁ? ଜମା ପଡୁନି ଟି। ମନେ ପକା ଟିକେ, ଜନମ ଘର ଖରି ଖଣ୍ଡକ ହେଇଥିବ, ଖଣ୍ଡକ ଜନମ ଘର ଖରି ହେଇଥିବ ଜଣା ପଡୁଛି। ହଁ, ଖର ଖରି ମାଙ୍କଡ ମୁଇଁ ଭଲ ଲୁଗା ପିନ୍ଧେଇ ଦଉଛି। ଟିକେ ମନ ପକା, ପକେଇବି କଥାରେ ନାହିଁ। ଏ ପୁଅ ଚାରିପାଖ ବୁଲି ଆଇଲି ମୋ ଅନ୍ନପୂର୍ଣ୍ଣା ଛତୁ ଆରି, ଏ ପୁଅ ଚାରିପାଖ ବୁଲି ଆଇଲି ମୋ ଅନ୍ନପୂର୍ଣ୍ଣା ଛତୁ ଆରି, ଏ ମାଙ୍କଡ ମୁଇଁକି ଦେଖିବାକୁ ଟିକେ କେତେ ହଉଥିଲେ ଛୁରି, ମୋ ବାପାଙ୍କର ନାହିଁ ନାହିଁ, ମୋ ପୁଅଙ୍କର ମନ ନାହିଁ, ଏ ଗାଧୁଆ ଚୁଠାରେ ଧବଣୀ ଆଗରେ କାନ୍ଦୁଥିଲୁ କାଇଁ କାଇଁ, ତୁ ଖେଳିବା? ତୁ ଜାଣିନୁ ମୁଁ ସିଏ ନୁ ଆଉ କିଏ ହେଇଥିବ? ଏମିତି ଭର କେ ଯାଇକି ହ୍ୟାଲୋ, ବାଲିଗରଟାକୁ ଶାଳଗ୍ରାମ ଭାବି କଲି ମୁଁ ଚନ୍ଦନ ବେଶ, ବାଲିଗରଟାକୁ ଶାଳଗ୍ରାମ ଭାବି କଲି ମୁଁ ଚନ୍ଦନ ବେଶ, ବାରି ପୋକ ସୁନ୍ଦା ଯେତେ ଗେଲ କଲେ ସେଥିରେ ଅଛି କି ବାସ, ପୋଖରୀରେ ନାଲି କହିଁ ଲବଙ୍ଗ, ଲୋ ପୋଖରୀରେ ନାଲି କହିଁ। ଚାନ୍ଦ ମୁଁ ହିଁ ଦେଖି ବାହା ହେଲି ସିନା, ଚାନ୍ଦ ମୁଁ ହିଁ ଦେଖି ବାହା ହେଲି ସିନା, ରାତି ଅଧରେ ଯାଇ ଦେଖିଲି ଚାଲୁଣି ମୁହିଁ, ବେଦିରୁ ଚାଲୁଥିଲୁ ଡେଇଁ ଡେଇଁ। ପକେଇ କାଟିଲି।
ଦେଖିବା କଥା ମୁଁ ନୁହଁ କଣ କହୁଛ ମଝିରେ ମଝିରେ ଏଗୁଡା କି ଲୋକ ନୃତ୍ୟ ନାଚୁଛି କିରେ ପେଲା ପେଲାପେଲି ନାଚ ତମେ ଜାଣିନା ପେଲାପେଲି ନାଚ ପେଲାପେଲି ନାଚ ତମର ବୟସ କାହିଁ ସେ ପେଲାପେଲି ଭିତରକୁ ଯାଇନ ଆଉ କୋଉଟା ପେଲାପେଲି ନାଚ କହିଲୁ ଗାଡି ଭିତରେ ଯାଉଥିବ ଦୁନିଆ ରହସ୍ୟ ହଉଥିବ ହଂସ ଗୋଟାଏ ପଡିବ ତା ଭିତରେ ଯାତ୍ରୀମାନେ ପେଲାପେଲି ହଉଥିବେ ଯୋଉମାନେ ଛିଡ଼ା ହେଇଥିବେ ଯାତ୍ରୀମାନେ ଯେ ପେଲାପେଲି ହଉଥିବେ ସେତେବେଳେ ଦେଖିଥିବେ ଏମିତି ଦେହ ଯାଉଥିବ ଆଉଥିବ ଏଟା ପେଲାପେଲି ଆଉଛି ଏଟା ଲୋକ ନୃତ୍ୟ ତମେ ତ ସବୁବେଳେ ଟାଟା ସମୁ କରିକି ଯାଉଛ ତମେ କୋଉଠି ବସ୍ରେ ଯାଉଛ ଯେ ପେଲାପେଲି ଜାଣିବ ପେଲାପେଲି ନୃତ୍ୟ ଆଜ୍ଞା ଆଚ୍ଛା ସେ କଣ କହୁ ଶୁଣୁଛୁ କୋଉ କଥା କହିଲା ମୁଁ କୁଆଡେ କାଳିଆ ଦେଖିବ କିଏ ହଁ କାଳିଆ ତ ସବୁ ଅଛି ଆଉ ଗୁରାଠେ କଣ ଅଛି ସେ କାଳିଆ ବୋଲିକି ପା ପାଲିଙ୍କି ଦୁଆରୁ ମୋର ବାପା ଫେରେଇ ଦଉଥିଲେ ଲକ୍ଷେ ବେଲପତ୍ର ଦି ଲକ୍ଷ ଗୟସ ଶିବଙ୍କ ମଥାରେ ଚଢେଇଥିଲେ କେବଳ ଏଇ ଭଳିଆ ପୁଅକୁ ସେ ପାଇବେ ବୋଲି କଣ ମଲା ସତକୁ ସତ କହିବା କଣ ଏଇ ଭଳିଆ କାଳିଆ ଭୁଆଙ୍କୁ ବାହା ହେବି ବୋଲି ମୁଁ ସାତ ଦିନ ଋଷି ଶୋଇଥିଲି ବା ହବ ବୋଲି ଋଷି ଶୋଇଥିଲା କାଳିଆ ବୋଲି ତୁ ନାକ ଟେକୁଥିଲୁ ତାକୁ କଲୁ ମଥା ମଣି କାଳିଆ ବୋଲି ତୁ ନାକ ଟେକୁଥିଲୁ ତାକୁ କଲୁ ମଥା ମଣି ବା ତିଥି ଦେଖି ନାକ ବସେ ଦିନ ଯାଉଥିଲା ଗଣି ତୁ ସେଇ ଚାତର ଦେଖା ନା ଆଉ ଲବଙ୍ଗ ଲୋ ଚାତର ଦେଖା ନା ଆଉ ତୋଡି ମାଛିରେ ଲାଞ୍ଜି ଟାଣି ଦେଲେ ତୋଡି ମାଛିରେ ଲାଞ୍ଜି ଟାଣି ଦେଲେ କଳା ଲଗେଇ କେତେ ବଡି ଯାଏ ତୋର ଭାଉ ମିଛଟାରେ ପାଟି କରୁ ହାଉ ହାଉ ଆସିଲୁ ଆଗରୁ ଆସିଲୁ କାଇଁ ଡେରି କଲୁ କାହିଁ କହିଲୁ କାଇଁ ଡେରି କଲୁ ସମୟ ଗଡେଇଲୁ ବସ ଗଡେଇଲୁ କଣ ମୋ ବସ ଗଡି ଯାଇଛି ଆଉ ଆଲୋ ତାଳ ଗଛକୁ ମୁଁ ଫୋପଡ ମାଇଲି ତାଳ ନାହିଁ ତାଳ କଷି ତାଳ ଗଛକୁ ମୁଁ ଫୋପଡ ମାଇଲି ତାଳ ନାହିଁ ତାଳ କଷି ତୋ ହାତ ଯେଦିନ ଧରିଲି ମୋତେ ଲୋକ କାଳ ଗିରି ଆସିଲା ଆସି ଶୁଣୁ ଶୁଣୁ ଆଲୋ ଅଜରା ଜରା କଷି କଲରା ପରିବାର ନୁହେଁ ଲେଖା ଅଜରା ଜରା କଷି କଲରା ପରିବାର ନୁହେଁ ଲେଖା ବା ହବୁ ବୋଲି ସଞ୍ଜ ସକାଳେ ନୀତି କରୁଥିଲୁ ଦେଖା ତୁ ସେଇ ମୁଁ ସେଇ ବା
ଝରକା ପଟେ ନିତ୍ୟାନୀ ଆସିକି ଅନଉଥିଲେ କେମିତି ପୁଅଟା ଆସିକି ମତେ ଅନେଇକି ଦେଖିକି ବାହା ହୁଅନ୍ତା। ଯାହା ହଉ ତମର ଭଳିଆ ବଳିଆ ମୋ କଥା ଶୁଣିବୁ। ବୋଲ ବାପାଙ୍କର ନାହିଁ ନାହିଁ ବୋଉଙ୍କର ମନ ନାହିଁ। ତୋତେ ଲୁଚେଇ ମୁଁ ରାଜି କରାଇଲି ଘର ଲୋକଙ୍କୁ ତୋ ମାଉସୀ ଝିଅ ଦେଖାଇ ହିସାବରେ ମୁଁ ତାର ଭଉଣୀ ଜଇଁ। ବଢିଆ କଥା କହିଲା। କଣ କହିବ ମନକୁ ପାଇଲା ମାନେ ମନକୁ ପାଇଛି ମୋ କଥା। ତମ ମନକୁ ପାଇକି ବଳିଲେ ମୋ ମନକୁ ପାଇଲା ତା ଉତ୍ତରଟା ମୋତେ ଦବାକୁ ପଡିବ। ମାନେ ସେ କହିଲେ ମାନେ ତୋ ଘରେ ମୁଁ ରହିବିନି ରହିବିନି ତମ ଭାଗ୍ୟ ଫର୍ଚ୍ଚା ହେଇଗଲା। ଆଲୋ ମଳୁ ଖୋଜୁଥିଲା କାକର ପାଣିଲା ବୈଦ କହିଲା ପିଇ ତୋରାଣୀ। ମଳୁ ଖୋଜୁଥିଲା କାକର ପାଣିଲା ବୈଦ କହିଲା ପଇ ତୋରାଣୀ। ମାଲ ଅଭାବ ଆଜିକାଲି ବଳିଆ ମାଲ ଅଭାବ ନାହିଁ। ଯୋଉଠିକି ଗଲେ ତିନି ଚାରି ଦିନ ବାଲିଯାତ୍ରା ଆସିଥିଲି କଣ କମ ଆକ୍ସିଡେଣ୍ଟ ହେଲା। ଯୋଉଠିକି ଗଲେ ଖାଲି ତମ ପଛରେ ଆକ୍ସିଡେଣ୍ଟ ହଉଛନ୍ତି ଅଛନ୍ତି ବର୍ତ୍ତମାନ ଲାଇନ ରେ ବି ଅଛନ୍ତି ଆହୁରି ପାଞ୍ଚ ସାତ ତାଙ୍କ ପାଳି ପଡିନି ନାଇଁ ତମକୁ ବାହାବାକୁ ଗଲେ ପଡିବ ବଣକୁ ଗଲି ମୁଁ ବଣ ଭୋଜି କରି କୁନ୍ଦୁରୀ କି କଲି ଭଜା ବଣକୁ ଗଲି ମୁଁ ବଣ ଭୋଜି କରି କୁନ୍ଦୁରୀ କି କଲି ଭଜା ବାନ୍ଦେରୀ ଗଲେ ମୁଁ ସୁନ୍ଦରୀ ଆଣିବି ଦେଖିବୁ ରହିଥା ମଜା ଦେଖିଛି ଏମିତିଆ ମିଛେ। ଆଲୋ ଡେଇଁ ଡେଇଁ ଗଲା ବଣି ଲବଙ୍ଗ ଲୋ ଡେଇଁ ଡେଇଁ ଗଲା ବଣି ରଜା ହେଇ ମଜା ମାରିବି ତୁ ଗଲେ ରଜା ହେଇ ମଜା ମାରିବି ତୁ ଗଲେ କାଲି ମୋ ଘରୁ ଯାଇ ଆଣି ତୋ ସାନ ଭଉଣୀ ତାକୁ ମୁଁ କରିଦେବି ପାଟରାଣୀ। ତମକୁ ରସୁଣ ପୋଲିଆ ହବ ତମକୁ ଏବିସିଡି ହବ ନାଇଁ ଏବିସିଡି ଅର୍ଥ କଣ ତମେ ଜାଣିପାରୁନଥିବ କଣ ଏବିସିଡି କଣ ବି ରେ ବ୍ଲଡ ପ୍ରେସର ଆଚ୍ଛା ସି ରେ କ୍ୟାନ୍ସର ଆଚ୍ଛା ଡି ରେ ଡାଇବେଟିସ ତମକୁ ସବୁ ଯାକ ହଉ। ଘର ସଂସାର ରଖିବୁନି କି ମୋର କାଇଁ ତମ ଘର ଭିତରେ ମୁଁ କଣ ପାଣି ପୁରେଇ ଦଉଛି
ଆଉ ତୁ ଯଦି ତାକୁ ସବୁଜ ରୋଗ ହବ ପୁଣି ମୁଁ ଚଳିବି କେମିତି? ନାଇଁ, ଇଏ ନାରୀମାନଙ୍କର ପୁରୁଣା ରୋଗ। ଆଚ୍ଛା, ନାରୀମାନଙ୍କର ପୁରୁଣା ରୋଗ କାହିଁକି? କାହିଁକି ନାରୀ ନାରୀ କି ଦେଖିଲେ ସହି ପାରେନି। ଆଚ୍ଛା, ଯେମିତିକି ଡକ୍ଟର ଟୁ ଡିଫରେନ୍ସ। ଆଚ୍ଛା, ମାନେ ଜାଣିପାରୁଥିବେ କଣ ଡକ୍ଟର ଟୁ ଡିଫରେନ୍ସ? ଡିଫରେନ୍ସ ଦୁଇ ଜଣ ଡକ୍ଟର। ହଁ, ଡକ୍ଟର ଟୁ ଡିଫରେନ୍ସ କାମ ଅଲଗା। ଆଚ୍ଛା ଆଚ୍ଛା, ମାନେ ସେମିତି। ହଁ, ଡକ୍ଟର ଜଣେ କହିଲା, ପାଠ ପଢିକି ଜଣେ ଡକ୍ଟର କହିଲା। ଆଚ୍ଛା, କହିଲା ଭାଇ କଣ କହିଲା? ତୁ ରୋଗୀ କି ଦେଖି କେମିତି ଜାଣିପାରିବୁ କଣ ରୋଗ ହେଇଛି? ନା ଜଣେ ରୋଗ ଗୋଟେ ରୋଗୀର ରୋଗ ହେଇଥିବ ମୁଁ ତା ମନରୁ ଦେଖି ଜାଣିପକେଇବି। ମନ ଦେଖି ଜାଣିପାରିବୁ? ଆଜ୍ଞା। ଆଚ୍ଛା, ଆଉ ଜଣେ ଡକ୍ଟର କହିଲା କଣ କହିଲା? କହିଲା ତୁ ତ ମନରୁ ମନରୁ ତା ଚାହାଣୀରେ ଦେଖିକି ମୁଁ ଜାଣିପକେଇବି। ସତେ? ଆଜ୍ଞା। ଆଚ୍ଛା, କହିଲା କଣ କହିଲା? ଏଇ ସମୟରେ ଜଣେ ପେସେଣ୍ଟ ଆଜ୍ଞା ଗୋଡ଼ ଘୋଷାରି ଘୋଷାରି ଆସିଲା। ଆଚ୍ଛା, ଆଗ ଡକ୍ଟର କହୁଥିଲା, କହିଲା ଦେଖିବା କହିବୁ, ତୁ ତ ମନରୁ ଦେଖି ଜାଣିପାରିବୁ ତାର କଣ ହେଇଛି। ଆଚ୍ଛା, ନା ତା ନଳୀ ଗୋଡ଼ରେ ବୋଧେ 8 ଦିନ ହେଲା ମାଡ଼ ହେଇଛି, ସେଥିପାଇଁ ଗୋଡ଼ ଘୋଷାରିକି ଆଉଛି ଆଉ। ଆଚ୍ଛା, ଆଉ ଜଣେ ଡକ୍ଟର କହିଲା କଣ କହିଲା? ତୁ ସେଟା ଜାଣିନୁ, ଆଉ ତା ନଳୀ ଗୋଡ଼ ନୁହେଁ, ତା ବୋଳା ଗଣ୍ଠି କି ବୋଧେ କଣ ପ୍ରେସର ପଡିଛି। ଆଚ୍ଛା, ଆଜ୍ଞା, ସେ ଗୋଡ଼ ଚାକି ଚାକି ଆଉଛି। ହଁ ହଁ, ପେସେଣ୍ଟକୁ ପଚରା ହେଲା କି ତୋର କଣ ହେଇଛି? ନା ମୋ ଚପଲ ଛିଡ଼ି ଯାଇଛି, ନା ମୋର କିଛି ରୋଗ ହେଇନି, ମୋ ଚପଲ ଛିଡ଼ି ଯାଇଛି, ମୁଁ ଘୋଷାରି ଘୋଷାରି ଆଉଛି। ଡକ୍ଟର ଟୁ ଡିଫରେନ୍ସ। ଆଚ୍ଛା ଆଚ୍ଛା, ଡକ୍ଟର ଟୁ ଟୁ ଡକ୍ଟର ଜଣେ, ହଁ ଶବ୍ଦ ଏକ, କାମ ଅଲଗା। ଜଣେ ନାରୀ ପେସିଆଲିଷ୍ଟ, ଜଣେ କ୍ୟାନ୍ସର ପେସିଆଲିଷ୍ଟ। ଏ ନାରୀ ମାନେ ସେଇଭଳିଆ, ଗୋଟିଏ ନାରୀ ଆଇଥବ ଆଉ ଗୋଟିଏ ନାରୀ ଆଇଲା ଆସିକି ଠିକ ସେ ସହି ପାରିବେନି। ଆଜ୍ଞା, ଏମିତିଆ ନାରୀ ମୋ ଘରେ, ତୋ ଘରେ ଚାଲାକି ସ୍ତ୍ରୀ, ତୋ ସ୍ତ୍ରୀ ଭାରି ଚାଲାକ, ଭାରି ଚାଲାକ। ଆଚ୍ଛା, କେମିତି କଣ ଟିକେ ପ୍ରଣାମ କଲୁ? ଏମିତି ଆସିଥିଲି ଭୁବନେଶ୍ୱର ପ୍ରୋଗ୍ରାମ କରିବାକୁ, ଆଇଛି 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 ତ ଆଇଛି ଆଇଛି। ବହୁତ ଦିନ ଲାଗିଗଲା ପ୍ରୋଗ୍ରାମରେ? ଆ 15 ଦିନ ଖଣ୍ଡେ ଗଲା। ମୋ ସ୍ତ୍ରୀ ମୋ ପାଖକୁ ଫୋନ କଲା, କଣ କହିଲା? ହ୍ୟାଲୋ, ହ୍ୟାଲୋ, ହଁ କୋଉଠି ଅଛ? ମୁଁ କହିଲି ଭୁବନେଶ୍ୱରରେ ଅଛି। ନା କଣ କରୁଛ? ମୁଁ କହିଲି ପ୍ରୋଗ୍ରାମ କରୁଛି। ନା ତମେ ଜଲ୍ଦି କୋଉଠୁ କଣ ପଠା? ଆଚ୍ଛା, ମୋ ସ୍ତ୍ରୀ କହିଲା। ତୋ ସ୍ତ୍ରୀ କହିଲା? କହିଲି ପ୍ରୋଗ୍ରାମ କରୁଛି, ମୋର ତ ଖଣ୍ଡଗିରି କାର୍ଯ୍ୟକ୍ରମ ଚାଲିଥିଲା ବେଳେ। ଆଜ୍ଞା, ଠିକ ମଝିରେ ତମେ ଧଇଲ। ଆଚ୍ଛା ସାର, ହଁ ଯେମିତି ଆଇଲା, ମୁଁ କହିଲି ସାର ତ ପେମେଣ୍ଟ କରିନାହାନ୍ତି, ମୁଁ କଣ ଦେବି? କେହି ଜାଣିନାହାନ୍ତି, ମଞ୍ଚ କରକୁ ପଳେଇ ଆଇଲି। ମୁଁ ଠିକ 20ଟା ଖଣ୍ଡେ ଚୁମା ବଜେଇ ଦେଲି ମୋ ମୋବାଇଲରେ। ତୋ ସ୍ତ୍ରୀ ପାଖକୁ କହିଲି ଚୁମା ନେଇକି ଚଳ, ହେ ଭଗବାନ ଗଲି। ଆଚ୍ଛା, ପ୍ରୋଗ୍ରାମ ସାରିଲି ଆମ ଘରକୁ ଗଲି। ଗଲା ପରେ ମୁଁ ସ୍ତ୍ରୀକି କହିଲି, କହିଲି ଆଉ କଣ ସବୁ ଭଲ? ଆଚ୍ଛା, ନା ସ୍ୱାମୀ, ତମେ ଯୋଉ ଚୁମା ପଠେଇଥିଲ ମୁଁ କଣ ଅକାରଣ କରିଛି? ନାଇଁ, ସବୁ କାର୍ଯ୍ୟରେ ଲଗେଇ ଦେଇଛି। ଆରେ ବା ବା ବା, କହିଲି ଚୁମା କାର୍ଯ୍ୟ ଲଗେଇଛ? ହଁ। ନା ହଁ, ମୁଁ କହିଲି କେମିତି କେମିତି କଣ କେମିତି କଲ କହିବ? ନା ଦେଖୁନ, ତମେ ସିନା ପଇସା ଦେଇଥିଲେ ମୁଁ ପଇସା ଗୁଡାକ ଦେଇଥାନ୍ତି। ଆମ ଘରକୁ ଯିଏ କ୍ଷୀର ଦେବାକୁ ଆସେ, ଆଚ୍ଛା, ମାସିକିଆ ଯେମିତି ହେଇଗଲା, ସିଏ ଆଇଲା ପଇସା ମାଗିବାକୁ, ଆମ ପାଖରେ ତ ପଇସା ନଥିଲା, ତମେ ତ ଚୁମା ଦେଇଛ, ଆଉ କ୍ଷୀରବାଲାକୁ ମୁଁ 5ଟା ଚୁମା ବଧେଇ ଦେଇଛି। ମୁଁ କହିଲି ନଥିଲା ବେଳେ ତମେ କ୍ଷୀରବାଲାକୁ ଚୁମା ଦେଇଛ ମାନେ ଯାହା ହଉ ତମକୁ ଧନ୍ୟ। ଆଚ୍ଛା, କହିଲି ଆଉ 15ଟି କଣ କଲ? ଆଉ 15ଟି ନା ପରିବା ଯିଏ ଆମକୁ ଦିଏ ତାକୁ 5ଟି ଦେଇଛି। ଆଚ୍ଛା, ମୁଁ କହିଲି ଭଲ ହେଲା। ଆଚ୍ଛା, ପରିବାବାଲାକୁ 5ଟି ଦେଇଛି, ମୋ ସ୍ତ୍ରୀ କେତେ ଚାଲାଖି ଚିନ୍ତା କରୁଥା, ଚୁମା ବି ସିଏ ଆଜ୍ଞା ଅକାରଣ କରୁନି। ନା ଆଉ 10ଟି? ହଁ 10ଟି। ଆମ ଘରକୁ ଟ୍ୟୁସନ କରିବାକୁ ମୋ ପୁଅକୁ ଆସେନି ମାଷ୍ଟର, ସନ୍ଧ୍ୟା ବେଳେ ହେଲାକୁ ସେ ରାତିରେ ଆସେ। ଆଚ୍ଛା, ସିଏ ତ ମାସ ହେଲା କୁଣି ପଇସା ନବ? ଆଚ୍ଛା, ସିଏ ତ ମୁଁ ପଇସା ଦେଇନି ଆଉ ସେ ଦେବ କଣ? ରାତି ଅଧରେ ଟ୍ୟୁସନ ସରିଲା ପରେ 11:15 ଭିତରେ ତାଙ୍କୁ 5ଟା ବଜେଇ ଦେଇଛି ଚୁମା। ଚିନ୍ତା କରୁଥା ଚୁମା, ଏମିତି 20ଟା ଚୁମା ମୋ ସ୍ତ୍ରୀ କାର୍ଯ୍ୟରେ ଲଗେଇ ଦେଇଛି। ନାରୀ ଜାତି କେତେ ଚାଲାକି ଚିନ୍ତା କରୁଥା, ନାରୀ ଜାତିକୁ ତମେ ମୁଣ୍ଡିଆ ମାରିବା କଥା। ମୁଁ ମୁଣ୍ଡିଆ ମାରିବି କଣ? ମୂର୍ଖ ନା କଣ ତୋ ଭଳିଆ? ମୁଁ କାଇଁ କଣ ଅସୁବିଧା ହେଲା କି ନାରୀ ଜାତି କେତେ ଚାଲାକି ବୋଲି ସ୍ୱାମୀ ମାନଙ୍କର ପଇସା ବଞ୍ଚେଇବା ପାଇଁ କି? ହଁ, ଗାନ୍ଧୀଠୁ ଗୋଟେ ଜିନିଷ ସେ ଶିଖିଲେ। ଗାନ୍ଧୀଠୁ ଶିଖିଛନ୍ତି? ଗାନ୍ଧୀଠୁ। ଚଞ୍ଚଳ କହିଲୁ? ଗାନ୍ଧୀ ଯେତେବେଳେ ଦେଶକୁ ସ୍ୱାଧୀନ କଲେ, ହଁ ସେ ନିଜେ ସେତେବେଳେ ଗାନ୍ଧୀ କହିଲେ, ମୁଁ ଯାହା କରୁଛି ତମେ ସେଇଆ କରନି, ନା ମୁଁ ଯାହା କହୁଛି ତମେ ସେଇଆ କର। ଆଚ୍ଛା, ଗାନ୍ଧୀଙ୍କ କଥା ଅନୁସାରେ ଆମ ଭାରତବାସୀ ସମେତ ଚଳିଲେ। ହଁ, ଆହୁରି ଭାରତବାସୀ ମାନେ ନିଜେ ଚିନ୍ତା କଲେ, କଣ ଗାନ୍ଧୀ ଯାହା ପିନ୍ଧୁଛନ୍ତି ଆମେ ସେଇଆ ପିନ୍ଧିବା? ହଁ, ଗାନ୍ଧୀ କଣ କଲେ ଆଣ୍ଠୁ ଉପରକୁ ପିନ୍ଧୁଛନ୍ତି। ଆଚ୍ଛା, ନାରୀ ଜାତି ଚିନ୍ତା କଲେ ଯଦି ଗାନ୍ଧୀ ଆଣ୍ଠୁ ଉପରକୁ ପିନ୍ଧିଲେ, ହଁ ଆମେ ଜଙ୍ଘ ଉପରକୁ ପିନ୍ଧିଲେ କିଛି ଅସୁବିଧା ନାହିଁ, ପଇସା ଖର୍ଚ୍ଚ ବଞ୍ଚେଇ ଦେଲେ, ଲୁଗା ପଟା ଯେତେ ସବୁ ଅଧିକା ପଇସା ହେଇଥାନ୍ତା। ଆଚ୍ଛା, ଆସି କମ ପଇସାରେ ଚଳେଇ ଦଉଛନ୍ତି ଆଉ। ବହୁତ ନାରୀ ଜାତି କି ସମ୍ମାନ ଦିଅନ୍ତୁ ଆଜ୍ଞା। ହଉ ହେଲା, ଦବା ଦବା ମାନେ ଦିଅ, ବୁଝିଲେ ଲବଙ୍ଗ? କଣ ହେଲା? ତତେ କଥାରେ କହିଦେଲି ନା, ସତେ ମତେ ବାହାର କରିଦଉଛି, ତୋ ଭଉଣୀ ଆସିବାର ନାହିଁ, ତତେ ମୋର ବାହାର କରିବାର ନାହିଁ। ଆଉ ହେଲା, କହୁ କହୁ, ମୁଁ ଗୋଟେ କଣ କହିଦେଲି ନା, ହେଇଟି ସେ ପଣ୍ଡା ଗୋସାଇଙ୍କ କଥା କଣ କହୁଛି? ସେଇ କଥା ମୁଁ କହୁଛି, ପଣ୍ଡା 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 ଗୋସାଇଁ ଯେତେବେଳେ ଦେଖିଲେ ତା ଆଖି ଆଗରେ ଗୀତାରେ 3 ଗାର କାଟି ଚିରି ଦେଇଛି, ପଣ୍ଡା ଗୋସାଇଁ ମୋର ବାନ୍ଧିଲା। ଭଗବାନଙ୍କ ମୁଖ ନିଶ୍ଚିତ ବାଣୀ ଗୀତା ଅମୂଲ୍ୟ ସମ୍ପଦ, ତାକୁ ଅବମାନ କରିଛି ମୋ ସ୍ତ୍ରୀ, ତାପରେ ସେ ଦୁଃଖରେ ଭାଙ୍ଗି ପଡ଼ିଲେ। ବାସ୍, ସେଇ ଚିରା
ସେ ତିନି ଖଣ୍ଡ ହେଇଛି ଗୀତା ତାକୁ କୋଳରେ ଧରି ଗୋଟିଏ ଗମ୍ଭୀର ଘରେ କବାଟ ଦେଇ ଶୋଇପଡିଲେ, କାନ୍ଦିକି ଶୋଇପଡିଲେ, ନିଦରେ ଶୋଇନାହାନ୍ତି, ଭାବ ବିଣୁ ଶୋଇଯାଇଛନ୍ତି, ଆଉ ସେ ପ୍ରଭୁଙ୍କ ପାଦ ତଳେ ଲୟ ଦେଇଛନ୍ତି। ଅବଳା ଦୁର୍ବଳା ନାରୀ ଏମିତି ଭୁଲ କରିଛି, ସେଥିପାଇଁ ମତେ କ୍ଷମା କରନ୍ତୁ। ପ୍ରଭୁ କଣ କଲେ ଜାଣିଛୁ ନା? କଣ? ଏପଟେ ପଣ୍ଡା ଗୋସେଇ ଶୋଇଲେ ଗୋଟା ଘରେ, ସେପଟେ ତା ସ୍ତ୍ରୀ, ତାକୁ ତ ଭୋକ କରୁଛି ତିନିଲା ଖୁଦ ନାଇଁ ହେଣ୍ଡିରେ, ପିଲା ଛୁଆଙ୍କୁ ଭୋକ, ନିଦ ଆସିବ କୋଉଠୁ? ସେ ପିଲାଙ୍କୁ ଧରି ଆଉ ଗୋଟା ଘରେ ଶୋଇଯାଏ, ପେଟ ହଉଛି ଧାକୁ ଧାକୁ, ନିଦ ହଉଛି କାହାକୁ? ଠିକ ଏଇ ସମୟରେ ଠାକୁର ନିଦ ଭାଙ୍ଗଲା, ଆଇଲେ ପ୍ରଭୁ କହିଲେ ମୁଁ ଯୋଉ କଥା କହିଥିଲି ଗୀତାରେ ସେ କଥାର ସତ୍ୟତାକୁ ମତେ ପ୍ରମାଣ କରିବାକୁ ପଡିବ। ଠିକ, ଏଇଟା ରାଇଟ୍ ଆଉ, ନହେଲେ ଗୀତାକୁ ଚିରି ଚିରି ତିନି ଖଣ୍ଡ କରି ଚିରି ଦେଇଛି ସୁବୁନା ନା, ନହେଲେ ପ୍ରମାଣ ଦବାକୁ ପଡିବ। କଳି ଯୁଗରେ କୌଣସି ଲୋକ ପ୍ରମାଣ ଦବାକୁ ପଡିବ, କଳି ଯୁଗରେ କୌଣସି ଲୋକ ଗୀତାକୁ ଆଉ ମାନିବେନି ନା, ସେଥିପାଇଁ ପ୍ରଭୁ କଣ ଗୋଟେ ଚିନ୍ତା କଲେ। ପ୍ରଭୁ କଣ କଲେ? କଣ ନା, ଗୋଟେ ବଡ ଭାର କରିକି ଆସିଛନ୍ତି, ଭାର ଆଇଲେ ପ୍ରଭୁ, ଗୋଟେ ଭାରୁଆ ବେଶ ଆଇଛନ୍ତି ପ୍ରଭୁ ଗୀତା ପଣ୍ଡା ଘରକୁ। ଏ ଗୋପାଳ ବାଳକ ବେଶ, ଗୋପାଳ ବାଳକ ବେଶ ହୋଇଥାନ୍ତି ପିତ ବାସ, ଚିରରେ ମୟୂର ପୁଛ ରଙ୍ଗ ଅଧରରେ ମୃଦୁ ହସ, ନୀଳ ନବ ଘନ କାନ୍ତି ନାସା ପୁଟେ ଶୋଏ ମୋତି, କର୍ଣ୍ଣରେ ଶୋଭେ କୁଣ୍ଡଳ ଗଳାରେ ଲମ୍ବିଛି ଗୁଞ୍ଜମାଳ, ଯେ ମଥାରେ ପାଟ ବାନ୍ଧେଣି ପଛରେ ଶୋଭେ କୌଶୁଭ ମଣି, କସୁରୀ ତିଳକ ସୀତା ଶୋଭା ପାଉଛି କପାଳ ପର, ଯେ ସ୍ୱର୍ଣ୍ଣ ମେଖଳା ପୁଣି ସି ଭୁଜରେ ସ୍ୱର୍ଣ୍ଣ ବଳା, ପାଦେ ବାଜେଣି ନୁପୁର ଭକ୍ତ ନିମନ୍ତେ କାନ୍ଧରେ ଭାର, ଯେ ଆଜି ପ୍ରଭୁ ଗୋଟିଏ ଗୋପାଳ ବାଳକ ବେଶ ହେଇ ହଳଦିଆ ପାଟଟେ ପିନ୍ଧି ମୟୂର ପୁଚ୍ଛ ମଥାରେ ଖୋସି ଗୋଟିଏ ଭାର କରି ଆସିଛନ୍ତି। ସେ ଭାରରେ କଣ ଆଣିଛନ୍ତି? କଣ ନା, ଯାବତୀୟ ପନିପରିବା ଠୁ ଆରମ୍ଭ କରି ଘିଅ ଦୁଧ ସରଳ ପଣି ସବୁ ଚାଉଳ ପର୍ଯ୍ୟନ୍ତ ସଜାଡ଼ି ସବୁକି ସଜାଡ଼ିକି ଆଣିଛନ୍ତି। ଆଜି ପଣ୍ଡା ଗୋସେଇଙ୍କ ଘରେ ପହଞ୍ଚିଗଲେ। ଆରେ ବାପା, ତୁ କିଏ କି? ମା, ମା ଟିକେ କବାଟ ଖୋଲିବ। ଆରେ ବାପା, ତୁ ଏଡେ ଟିକି ନେକୁ ଛୁଆ, ତୋ କାନ୍ଧରେ ଏତେ ବଡ ବୋଝ ଲଦା ହେଇଛି। ଭାର ଭାର, ମୁଁ ଭାରୁଆ ମା, ସିଏ ମୂର୍ଖ ମା ଏମିତି ନଦୀ ଦେଇଛି ତୋ କାନ୍ଧରେ ଏମିତି ଭାର। ମା, ପରର ପରର ସେବା କରିବା ମୋର କର୍ତ୍ତବ୍ୟ ମା। ବୁଝିଲୁ ବଳିଆ? ଆଜ୍ଞା। ପଣ୍ଡାକୁ ସେ ତ ଶୋଇଯାଇଛନ୍ତି, କିନ୍ତୁ ସୁମନାକୁ ଦିନ ତ ନାହିଁ ନା, ସେ ଘରେ କବାଟ ଦେଇ ଶୋଇଛି। ଠିକ ଏଇ ସମୟରେ ଡାକି ଦେଇଛନ୍ତି ପଦେ, ମାତ୍ର ପଦେ ପଦେ, ଗୀତା ପଣ୍ଡା ଘରେ ଅଛ? ଗୀତା ପଣ୍ଡା କିଏ? ଘଡ଼ିକିରି ସୁମନା କବାଟ ଫୁଟିଦେଲା, ଅନେଇ ଦେଲା ବାଳକଟି, ଭାର କରି ଆଣିଛି, କହିଲା ମା ଏ ପଣ୍ଡାଙ୍କର ମୈତ୍ର ପଠେଇଛନ୍ତି, ଭାରଟା ରଖ। ଆଉ ଡେରି କାହିଁକି ମା, ମୋ କାନ୍ଧରେ ଗୋଟା ପଡିଯାଉଛି ମା, ତମେ ଭାରଟା ରଖିଲ, ପଣ୍ଡାଙ୍କର ମୈତ୍ର ମୋତେ ପଠେଇଛନ୍ତି। ସେ କଣ କହୁଛନ୍ତି ନା? କଣ? ଏ ବହନ ଘେନ ଏ ଭାର ଦେଇଛନ୍ତି ପଣ୍ଡାଙ୍କ ମୈତ୍ର, ଆପଣାର ନୁହନ୍ତି ସେ ପର, ଯେ ତାଙ୍କ ସେବକ ମାତର ଘେନା କରବ। ମୁଠାରେ ଶରଧା ଯାର କନ୍ଧେ ବହିନି ଏ ତା ପାଇଁ ଭାର, ଯେତେ ଦୂର ନଥାଏ ମୋ ଡର ଗୋ, ଏହି ଛୋଟ ପରିଚୟ ମୋର ଘେନା କରବ। ଜନ୍ମ ନେତ୍ରରେ ସୁମନା ଚିହ୍ନି ନ ପାରିଲା ପ୍ରଭୁଙ୍କୁ, କିନା ମାୟା ଧର ଆଣିଛନ୍ତି ଭାର, ଯେ ବହି ନେଲା ଘରି ଦେଲା ଘର ମାୟା ଧର, ଯେ ଲକ୍ଷ୍ୟ ଦେଇଥିବ ପଣ୍ଡିତ ମଣ୍ଡଳୀ, ଯେତେବେଳେ ସେ ଗୋପାଳ ବାଳକ ବେଶରେ ପ୍ରଭୁ ଭଗବାନ ଆଜି ଭାରଟା ଥୋଇ ଦେଇଛନ୍ତି, ତାପରେ
ସୁମନା ତ ଘର ଖାଲି ଥିଲା ସିଏ ସବୁ ତରତର ନେଇକି ଘର ଭର୍ତ୍ତି କରିଦେଲା ଡାଲି ଚାଉଳ ପନିପରିବା ଘିଅ ଦୁଧ ସରଲବଣୀ ସବୁ ଭର୍ତ୍ତି କରିଦେଲା ତଥାପି ବଳୁଛି ଆଉ ଘରେ ଜାଗା ନାହିଁ କେତେବେଳେ ବିଚାର କରି କହୁଛି ଆରେ ପୁଅ ଅନେକ ବେଳୁ ଆସିଲୁଣି ଭାର କାନ୍ଧ ହେଇକିରି ତୁ କାନ୍ଧ କାଟୁଥିବ ଘର ତ କିଛି ନଥିଲା ତିନି ହେଲା ଉପାସ ଥିଲୁ ତାଙ୍କ ବନ୍ଧୁ ଯେତେବେଳେ ଦେଇଛନ୍ତି ଟିକେ ଅପେକ୍ଷା କର ମୁଁ ଟିକେ ପ୍ରସାଦ ତିଆରି କରେ ଆଉ ପ୍ରସାଦ ପାଇକି ତ ଯିବୁ ବିଶ୍ରାମ କରିଯିବୁ କିନ୍ତୁ ପ୍ରଭୁ କଣ କହୁଛନ୍ତି ଗୋପାଳ ବାଳକ ମେସେଜ ଆସିଛନ୍ତି କଣ କହୁଛନ୍ତି ନା କହିଲେ ତୋନେ ମନ ମୋହର ତୋନେ ମନ ମୋହର ଜୁହାଏ ଘାତ ତିନି ଗାର ଗୋ ତିନି ଧାର ବହୁ ଚିରୁଧୀର କେ ମନ୍ତେ କରିବି ମୁଁ ଆହାର ଉଠିଲେ ପଣ୍ଡା ଗୋସାଇ କହିବ ସକଳ କଥା ବୁଝାଇ ଗୋ ଆସିଥିଲେ ଦୁଃଖେ ଫେରିଗଲେ ପରତେ ଯିବେ ସେ ଦେଖା ହେଲେ ଚନ୍ଦନ କସୁରୀ ବାସ ପୁରୀ ଉଠୁଥିଲା ପଣ୍ଡାଉ ଆସ ଯେ ପ୍ରଭୁ ଲାଗି ଆଜି ପ୍ରଭୁ ଲାଗି ଚିହ୍ନି ନ ପାରେ ସେ କତ ଭାଗି ବିଜୁଳି ଯେ ସନେ ଘନେ ଉଭା ହୋଇଗଲେ ପଲକେ କେଣେ ଯେ ପଣ୍ଡା ନାରୀ ଚାହେଁ ନେତ୍ର ଫେରି ଚିହ୍ନ ବନ ନାହିଁ ଟିକା ହାରି ସଜନ ଆଜି ଠାକୁର ତାଙ୍କର ମନର କଥା କହିଦେଇଗଲେ କେବଳ ମୋ ଜିହ୍ୱାରେ ଆଘାତ ହେଇଛି ବୋଲି ମୁଁ ଖାଇପାରୁନି ହେଲେ ତୋ ଘରେ ଖାଇବାର ମୋର ବହୁତ ଇଚ୍ଛା ଭାରି ମନ ଥିଲା ପଣ୍ଡାକୁ ସେଇକି କହିଦବୁ ଦେଖା ହେଲେ ବିଶ୍ୱାସ କରିବେ ଠାକୁରେ ଥିଲେ ବେଳେ ଚନ୍ଦନ କସୁରୀରେ ବାସ ଭରି ଉଠୁଥିଲା ଘର ଆଜ୍ଞା ପଲକ ମାତ୍ରେ କୁଆଡେ ଉଭେଇ ଗଲେ ଏ କଥା ସୁମନା ଦେଖିପାରୁ ନାହିଁ ଜାଣିପାରୁ ନାହିଁ ଅବଳା ଦୁର୍ବଳା ଜାଣିବେ ଜାଣିବ କାହିଁକି ରୋଷେଇ ବାସ କରିଦେଲା ସବୁ କାମ ପାଇଟି ସାରି ପଣ୍ଡାକୁ ସେଇକି କବାଡ଼ ଖଡ଼ ଖଲ କଲା ପଣ୍ଡା ଗୋସେଇ ଉଠିଲେ ସମସ୍ତ କାହାଣୀ ଆମୁଳିଚୁଳି କହିଦେଇଗଲା ସୁମନା ତାପରେ ତମର ଗୋଟେ ଏଡ଼େ ବଡ଼ ବନ୍ଧୁ ଥିଲେ ଧନୀ ଲୋକ ତାଙ୍କ ଚାକର ହାତରେ ପଠେଇଥିଲେ କାହିଁ କେବେ ତ କହିନା ଆମେ ଏତେ ଦୁଃଖରେ ଥିଲେ ଆଜି ସେ ଦେଖ କଣ ଦେଇଛନ୍ତି ଘର ଭରି ହେଇଯାଇଛି ଦି ଘର ତଥାପି ବଳିଛି ଆହୁରି ଭାର ଅଧା ଅଛି ଛେନା ପନିରେ ବହେ ବଳିଛି କିନ୍ତୁ ଗୋସେଇ କହୁଛନ୍ତି ଆଲୋ ମୋର କିଏ ବନ୍ଧୁ ମୁଁ ତ ଜାଣିନି ନା ହଁ ଗୋଟେ ହଳଦିଆ ପାଟ ପିନ୍ଧିଥିଲା ମୟୂର ଚନ୍ଦ୍ରିକା ଖୁସିଥିଲେ ବଇଁଶୀ ଖୁସିଥିଲେ ଗୋଟେ ଗୁଞ୍ଜମାଳି ବେକରେ ପକେଇଥିଲେ ବାହାରେ ଇଏ ଥିଲା ସୁନାର ବଳା ଥିଲା ଗୋଡ଼େ ରୂପୁର ଥିଲା ଧିକ ଧିକ ତ ଜନମଲୋ କାହିଁ କଣ ଖରାପ ତୁମର ପ୍ରଭୁଙ୍କୁ ଚିହ୍ନି ପାରିଲୁନୁ ସୁମନା ପ୍ରକୃତରେ ମୋର ପ୍ରଭୁ ଆସିଥିଲେ ମୋର ଆର ଦେବତା ଆସିଥିଲେ ବାଳକ ବେଶରେ ଆସିଥିଲେ ପ୍ରଭୁ କାହିଁକି ଜାଣିଛୁ ନା ସେଇ ଯୋଉ କଥା କହିଥିଲେ ତାଙ୍କ ମୁଖ ନିଶୁତ ବାଣୀ ଗୀତାରେ ତାକୁ ଆଜି ପ୍ରମାଣିତ କରିଦେଇଗଲେ ଦେଖିଲୁ ମୋ ଘରେ ଦେଇ ଭରି ଦେଇଗଲେ ତୁ ଚିହ୍ନି ପାରିଲୁ ନା ତୋ ଜୀବନ ଧନ୍ୟ ହେଇଯାଇଛି କିନ୍ତୁ ଚିହ୍ନି ପାରିନୁ କିନ୍ତୁ ମୁଁ ହତଭାଗା ଗୀତାକୁ କଣ ଭାବୁଥିଲ ପ୍ରିୟ ସଜନ ଆଉ କାଳ ବିଳମ୍ବ ନ କରି ପଣ୍ଡା ଗୋସେଇ ସୁମନାକୁ ହାତ ଧରି ଦୌଡ଼ିଲେ ଶ୍ରୀମନ୍ଦିରକୁ ଯାଇ ଦେଖନ୍ତି ତ ପ୍ରଭୁଙ୍କର ଶ୍ରୀମୁଖରୁ ଧାରାଧାର ହୋଇ ତିନି ଧାର ହୋଇ ରୁଧିର ବହିଯାଉଛି ଦେଖେ ସୁମନା ଦେଖେ ମୋ ପ୍ରଭୁଙ୍କର ଅବସ୍ଥା ଦେଖେ ଏ କାହା ପାଇଁ କାହା ପାଇଁ
କେବଳ ତୋରି ପାଇଁ ମୋ ପାଇଁ ତୁ ଯୋଉ ଶୁଖିଲା ତାଳପତ୍ର କହି ଗୀତାରେ ଲେଖୁନି ତିନି ଗାର କାଟି ଚିରି ଦେଇଛୁ ସେଇ ଦେଖ ପ୍ରଭୁଙ୍କର ଅବସ୍ଥା ଦେଖ ତିନି ଧାର ଏ ରୁଦ୍ର ବହି ଯାଉଛି ପ୍ରଭୁ ମତେ କ୍ଷମା କରିଦିଅ ପ୍ରଭୁ ମତେ କ୍ଷମା କରିଦିଅ ଶୁଖିଲା ଭୁଲ କରିଛି ମତେ କ୍ଷମା କରିଦିଅ ହେ ପ୍ରଭୁ ପ୍ରିୟ ସଜନ ଆଜି ଗୀତା ପଣ୍ଡା ପତ୍ନୀ ସୁମନାକୁ ସାଥିରେ ଥରି ବଡ଼ଦାଣ୍ଡରେ ସିଂହ ଶ୍ରୀମନ୍ଦିରରେ ପହଞ୍ଚି ଯାଇଛନ୍ତି ଆଉ ସମ୍ମୁଖରେ ଉଭୟ ଦେଖେଇ ଦେଇଛନ୍ତି ପତ୍ନୀ ଭାଇ ଦେଖ ତୋର ମୋ ଠାକୁରଙ୍କର ଅବସ୍ଥା ଦେଖ ଡାକିଦେଲେ ପ୍ରଭୁଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ ହୋଇ ଜଗନ୍ନାଥ ଗୁହାରି କରୁଛନ୍ତି ଗୀତା ପଣ୍ଡା ହେ ପ୍ରଭୁ କ୍ଷମା ଭିକ୍ଷା ମାଗୁଛନ୍ତି ଆହେ ପ୍ରଭୁ ଜଗନ୍ନାଥ ପଦୁଆରେ ଆଜି ପାତିଛି ହାତ ମୁଁ ଯେ ପତିତ ତୋର ଶ୍ରୀମୁଖେ ଦେଲି ଆଘାତ ମୁଁ ଯେ ପତିତ ଜ୍ଞାନେ କରିଛି ଦୋଷ ମଥାନ ତ କରେ ନବହରସ ହେ ଲକ୍ଷ୍ମୀ ଛାର ନାରୀ କରିଅଛି ଦୋଷ ହେ ଲକ୍ଷ୍ମୀ ଚିନ୍ତାମଣି ଆଜି ସାକ୍ଷାତ ଗଲୁ ପ୍ରମାଣି ହେ ଚିନ୍ତାମଣି ଦାସରେ ଆଜ୍ଞା ପିହିବ କାଳ କାଳ କୁ କଥା ରଖି ଯିବ ହେ ଜଗନ୍ନାଥ ଦିନ ଦିଶୁ ଚାହିଁ ତୋର ନେତ ହେ ଜଗନ୍ନାଥ ଭକ୍ତର ଆକୁଳ ନିବେଦନରେ ପ୍ରଭୁ ଜଗନ୍ନାଥଙ୍କର ଶ୍ରୀଭୁଜରୁ ଆଶୀର୍ବାଦ ବହନ କରି ଦୟାଳମାଳ ଖସି ପଡିଛି ତାପରେ ପଣ୍ଡା ଗୋସେଇ ସୁମନାକୁ ସାଥିରେ ଧରି ପ୍ରଣିପାତ ପୂର୍ବକ ଗୃହକୁ ଫେରି ଆସିଛନ୍ତି ଏ କଥା ଯୁଗ ଯୁଗକୁ ରହିଗଲା ଗୋଟିଏ ଭକ୍ତ ପାଇଁ ଭଗବାନ କେମିତି କଷ୍ଟ ସହିଛନ୍ତି ବୁଝିଲୁ ଲବଙ୍ଗ କଣ ଏ କାହାଣୀଟା ଜାଣିଲୁ ନା ଜାଣିଲି ପ୍ରଭୁ ଜଗନ୍ନାଥ କେମିତି ଭକ୍ତ ପାଇଁ ନିଜ ଜିଭାରେ ଆଘାତ ପାଇଥିଲେ ଖାଇପାରିନଥିଲେ ସବୁ ମନର କଥା କହିଯାଇଥିଲେ ଆଉ ଗୀତାର କଥା କେମିତି ସତ୍ୟରେ ପ୍ରମାଣିତ କରିଦେଇଗଲେ କଥା ଜାଣିଲୁ ତ ଆଉ ଆଜି ଏତେ ଦିନ ପରେ ପୁରାଣ ଜ୍ଞାନ ତାଙ୍କ ଦେହରେ ଭେଦିଲା ଗୋଟେ ଶ୍ରଦ୍ଧା ଥିଲା ମୁଁ ତାକୁ ଶୁଣେଇଲି କହୁଛି ତମେ ସେ ଟିଭି କି ଛାଡ଼ ଟିକେ ପୁରାଣ ପ୍ରତି ଲକ୍ଷ୍ୟ ଦିଅ ଭାଗବତ ଟିକେ ପଢ ଗୀତା ଟିକେ ପଢ ଆହେ ଜଗନ୍ନାଥ ପ୍ରଭୁ ଜଗନ୍ନାଥ ଗୀତା ପଣ୍ଡା ନାରୀ ସାର ଓହା ପ୍ରଭୁ ଗୀତା ପଣ୍ଡା ନାରୀ ସାର ଦେଲା ଏତେ କଷ୍ଟ ନ ହୋଇ ନ ରୁଷ୍ଟ ତା ପାଇଁ ଆଣିଲ ଭାର ଥର ମୋର ନାହିଁ ଦରକାର ଏତିକି ଜୀବନେ ଆସ ଦାସର ଏତିକି ଜୀବନେ ଆସ ମୋ ଅନ୍ତିମ କାଳେ ଦେଖିବି ମୁଁ ସେହି ଗୋପାଳ ବାଳକ ବେଶ ମୋ ରଖିବ ଗାଳି ଦେଲି ବୋଲି ମନେ ନ ବହି ବରସ ଓହା ପ୍ରଭୁ ମନେ ନ ବହି ବରସ ତବ ପାଦ ତମେ ମଥା ନଥ କରେ ଅଧମ ଉତ୍ସବ ଦାସ
ବାହନ ମୂଷା ଆଉ ଦିନେ ପିଠା କଲି ରାତି ଖସା ଆଉ ଦିନେ ପାଣ୍ଡବ ଖେଳିଲେ ପଶା ଅଜ୍ଞାତରେ ଯଦି ଦୋଷା ଦୋଷ ଥିବ କେବେ ନ ହୋଇବେ ଦୋଷା ନଈକି ମାରିଲି କାତ ଆଉ ଦିନେ ନଈରେ କଷିଆ ଗାତ ଆଉ ଦିନେ ହୁଁ କଲା ହନୁମନ୍ତ ବିଦାୟ ବେଳାରେ ସଭା ସାଗରଙ୍କୁ କୋଟି କୋଟି ଦଣ୍ଡବତ